ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ବ୍ଲଗ୍କୁ। ତ ଏଇଟା ହେଉଛି ମୋର ଗାଁର ଭିଡ଼ିଓ। ଯେହେତୁ ମୁଁ ଗାଁରୁ ପଳାଇ ଆସିଲିଣି, ଏଇ ଭିଡ଼ିଓଟା ପୋଷ୍ଟ କରିନଥିଲି, କାହିଁକିନା ଗାଁରୁ ଆସିଲା ପରେ ପ୍ରଭୁର ଦେହ ବହୁତ ଖରାପ ହେଇଯାଇଥିଲା। ଏବେ ସେ ଠିକ୍ ହେଲାଣି, ସେଥିପାଇଁ ଭାବିଲି ଭିଡ଼ିଓଟା ପୋଷ୍ଟ କରିବି। ତ ଏଇଟା ହେଉଛି ଆମ ବାରିପଟ, ଆପଣ ଜାଣିଥିବେ ତ କେତେ ସାରା କାଞ୍ଚନ ଫୁଲ ହେଇଛି। ମୁଁ ଆସିବା ଆଗରୁ ଜେଜେମା କିଛି ତୋଳିକି ନେଇଯାଇଥିଲେ, ବାକି ରହିଲା। ଆଉ ମୁଁ ଯାହା ଥିଲା ତାଙ୍କର ହାତ ଯେତିକି ପର୍ଯ୍ୟନ୍ତ ପାଇଛି, ଆଉ ମୁଁ ବାକି ତୋଳିଛି। ସମସ୍ତେ ବ୍ୟସ୍ତ ହୋଇ ପଡ଼ୁଛନ୍ତି, ସେ ବଣ ଭିତରେ ମୁଁ ପଶିକି ତୋଳୁଛି। ତ ଜେଜେମା ତ ତୋଳିକି ନେଇଯାଇଥିଲେ। ଜେଜେମା ବାରିରୁ କିଛି ଶାଗ ବି ତୋଳିକି ନେଇଛନ୍ତି, ଚୁଲିରେ ଖରଡ଼ା କରିବେ ବୋଲି ମୁଁ କହିଥିଲି। ତ ଫୁଲ ତୋଳା ଏବେ ହେଇଗଲାଣି। ଯେତିକି ଏତିକି ମୁଁ ତୋଳିଛି, ଆଉ ବାକି ଜେଜେମା ନେଇଛନ୍ତି। ଜେଜେମା ଏଠି ତାଙ୍କର ବସିକି ଶାଗ ବାଛିବାରେ ଲାଗିଛନ୍ତି। ଘରକୁ ଗଲେ ସମସ୍ତେ ଖୁସି ହୁଅନ୍ତି, କାହିଁକି ନା ଆମ ଘରେ ମୁଁ ହିଁ ଗୋଟିଏ ମାତ୍ର ଏକମାତ୍ର ବୋହୂ। ମୋର ତିନି ଶାଶୁ ଶ୍ୱଶୁର, ଜେଜେ ଶ୍ୱଶୁର, ଜେଜେ ଶାଶୁ, ମୋର ଜଣେ ବଡ଼ ନଣନ୍ଦ ଅଛନ୍ତି, ମାନେ ମୋ ହଜବେଣ୍ଡଙ୍କର ଭଉଣୀ ଜଣେ, ଆଉ ବାକି ଦାଦାଙ୍କର ଝିଅ ଦୁଇ ଜଣ। ତ ଏ ସମସ୍ତଙ୍କ ଭିତରେ ମୁଁ ହେଲି ଗୋଟିଏ ମାତ୍ର ବୋହୂ। ତ ମୁଁ ଗଲେ ସମସ୍ତଙ୍କର ଖୁସି, ମୋତେ ବହୁତ ଭଲ ପାଆନ୍ତି। ବୋଧେ ସେମାନେ ତାଙ୍କ ଝିଅମାନଙ୍କୁ ଯେତିକି ଭଲ ପାଆନ୍ତି, ତାଠାରୁ ଅଧିକ ସେମାନେ ମୋତେ ଭଲ ପାଆନ୍ତି, ଯେଉଁଟାକି ମୋତେ ମାନେ ଏତେ ମାତ୍ରାରେ ଋଣୀ ସେମାନେ କରିଛନ୍ତି। ଭଗବାନ, ମାନେ ମୋ ଭଳିଆ ଶାଶୁଘର ବୋଧେ ବହୁତ ରେୟାର ଝିଅ ପାଇଛନ୍ତି, କାହିଁକି ନା ତାଙ୍କମାନଙ୍କ ସାଙ୍ଗରେ ମୋତେ କେବେ ଫିଲ୍ ହେଇନି କି ମୁଁ ଗୋଟେ ବୋହୂ, କେବେ ଫିଲ୍ ହେଇନି। ତ ଯେତେବେଳେ ମୁଁ ନୂଆ ନୂଆ ଯାଇଥିଲି, ଆଗ ଆଗ ଯେହେତୁ ଫାଷ୍ଟ ଫାଷ୍ଟ ସମସ୍ତଙ୍କୁ ଲାଗେ ଶାଶୁଘର ଜିନିଷ, ଶାଶୁଘର ଗୋଟେ, ମୋ ବାପା ଘର ଛାଡ଼ିକି ଆସିଛି। ସେମାନେ ମୋତେ ଏତେ କମ୍ଫର୍ଟେବୁଲ୍ ଫିଲ୍ କରେଇଦେଲେ, ମୋତେ କେବେ ଲାଗେନି କି ମୁଁ ଗୋଟେ ବୋହୂ ବୋଲି। ତ ଆଜି ଆମେ ମୋର ବ୍ଲଗ୍ ଏବେ କରିବା। ଆଉ ମୁଁ ଏବେ ଜେଜେମା ତାଙ୍କର ଶାଗ ବାଛି ସାରିଲେଣି, ମୋ କାମ ହେଲା ମୁଁ କାଞ୍ଚନ ଫୁଲ ବାଛୁଛି। ମୋତେ ଜିନିଷ ଗଛ ଲଗାଇବାକୁ ଯେତିକି ଭଲ ଲାଗେ, ତାଠାରୁ ବେଶୀ ଭଲ ଲାଗେ ହାରଭେଷ୍ଟିଂ। ତ ଏବେ ଆଜି ସବୁ ଜିନିଷ ଆମର ଚୁଲିରେ ରୋଷେଇ ହେବ। ଏବେ ଶାଗ ଖରଡ଼ା ହେବ, ତାପରେ କାଞ୍ଚନ ଫୁଲ, ତାପରେ ଛତୁ ପୋଡ଼ା ମୁଁ ଖାଇବି ବୋଲି ଜେଜେମା ମୁଁ ଶୋଇକି ଉଠିବା ଆଗରୁ ସିଏ ଶାଗ ଫାଗ ସବୁ ରେଡ଼ି କରିକି, ମୁଁ ଉଠିଲା ବେଳକୁ ଦେଖିଲି ଗୋଟେ କୁଲାରେ ଥୁଆ ହେଇଥିଲା। ମୁଁ କହିଲି, ଏଇଟା କିଏ ତୋଳିଲା? ନା, ମୁଁ ଆଣିଛି। ତ ଏଇସବୁ ମା ଯୋଉଠି ମାଳ ଦେଇଥାନ୍ତେ। ହଁ, ଭିଡ଼ିଓ ବନା। ପୁଣି କାଞ୍ଚନ ଫୁଲ ହବ। ଏଇଟା ଏମିତି ଗୋଟିଏ ବିଟି ଦେଖ, ଗୋଟେ ନା। ଇଏ ହେଲେ ମୋ ମଝିଆଣୀ ଶାଶୁ, ମାନେ ମୋ ମଝିଆଣୀ ମା। ତ ୟାଙ୍କର ନା, ପାଳି ବଢିଆ ପଡ଼ିଲା ହେଇଛି। ସେ କାଞ୍ଚନ ମୁଁ ଫୁଲ ତାକୁ ପିଠଉ ଏଡିଟିଂ ବି କରିବେ। କରିବି ନା। ତ ସିଏ ବି ବହୁତ ବଢ଼ିଆ ରୋଷେଇ କରନ୍ତି। ତାଙ୍କ ରୋଷେଇ ମୋତେ ଖାଇବାକୁ ଭଲ ଲାଗେ। ମୁଁ ଯେତେବେଳେ ଯାଏ କିଏ ତାଙ୍କ କହିଲା ତମର ରୋଷେଇ ଭଲ ହଉନି? ସିଏ ତ ଭଲ ସବୁବେଳେ ରୋଷେଇ କରିବା ଘରେ ଲୋକ ମୁଁ। କରନ୍ତି, ରୋଷେଇ ଦାୟିତ୍ୱ ତାଙ୍କର, ସେ ରୋଷେଇ କରନ୍ତି, ଆମେ ଖାଉ। ଆଉ ଏପଟେ ଦେଖନ୍ତୁ ଆମ ଜେଜେମାଙ୍କର ପାନ ପୁଟୁଳି, ପାନ ଚୂନ। ଦେଖ, ତାଙ୍କ ସାଙ୍ଗେ ମୁଁ ବି ଟିକେ ପାନ ଖାଇବି। ମା, ମା, ଏଥିରେ କ'ଣ କ'ଣ ପକେଇଛ? ହଳଦୀ, ଲୁଣ, ଚାଉଳ ମଟା, ଲଙ୍କା ଗୁଣ୍ଡ, ଜିରା ପାଉଡର, ଧନିଆ ପାଉଡର। ହଁ, ଆମ ବାଡ଼ିରେ ସବୁ କାଞ୍ଚନ ଫୁଲ, ଏଇ ସବୁ ଜିନିଷ ମୁଁ ଆସିଲେ ହିଁ ଆମ ଘରେ ହୁଏ, ଆଉ ନହେଲେ ବାରି ଗାଁ ଲୋକ ଆସି ଖାଇଯାଆନ୍ତି ବାରିରୁ। ହଁ, ବଢ଼ିଆ ଲାଗିଲା କାଞ୍ଚନ ଫୁଲ ପିଠଉ। ବହୁତ ଦିନ ପରେ ଖାଇବାକୁ ମୁଁ ପାଇଲି, ବଢ଼ିଆ ଟେଷ୍ଟ ଥିଲା। ଏବେ ଆମ ମାଆଙ୍କର ପାଳି, ସେ କରିବେ ଛତୁ ପୋଡ଼ା, that ଚୁଲିରେ। ତ ଏବେ କଞ୍ଚା ଲଙ୍କା ବାରିରୁ ତୋଳା ହେଲା, ସେଥିରେ ପଡ଼ିବ। ସବୁ ଜିନିଷ ଅଛି ବାଡ଼ିରେ, ବାକି ରହିଲା ଆଗରୁ ଜେଜେ ଯେତେବେଳେ ଷ୍ଟ୍ରଙ୍ଗ ଥିଲେ, ସେତେବେଳେ ସବୁ ଚାଷ ଫସଲ ସବୁ ପ୍ରକାର ଜିନିଷ କରୁଥିଲେ ସିଏ। ଜେଜେ ଶ୍ୱଶୁର ମୋର ହେଡ଼ମାଷ୍ଟର ଥିଲେ। ସେ ସ୍କୁଲ ପରେ, ସ୍କୁଲରୁ ଆସିଲା ପରେ ସେ ବିଲକୁ ଯାଆନ୍ତି। ତ ସେତେବେଳେ ଲୋକ ନିହାତି ପରିଶ୍ରମୀ ଥାଆନ୍ତି। ତ ଏବେ ଯେହେତୁ ତାଙ୍କର ଦେହ ଭଲ ନାହିଁ, ଏମାନେ ସବୁ ଜବ୍ରେ ରହି, ତାପରେ ଫସଲ ଧୀରେ ଧୀରେ କମିଗଲା। ଆଉ ତ କେହି ଟାଇମ୍ ଦେଇପାରୁନାହାନ୍ତି, ଆଉ ଲୋକ ବି ଏମିତି କେହି ନାହାନ୍ତି କି ଯାହାକୁ ଲଗେଇକି କାମ କରିହେବ। ତା ମା ଏଠି କଦଳୀ ପତ୍ର, ଯେଉଁ କଦଳୀ ପତ୍ର ସୂତାଟା ବାହାରେ, ସେଇଟା ଆଣୁଛନ୍ତି, ଛତୁ ପୋଡ଼ାରେ ଯେଉଁ ବନ୍ଧା ହେବ ତାର ମସଲାରେ। ହଁ, ଥାଉ, ସେ ଚାରିଟା ଥାଉ, ହେଇଯିବ। ଏବେ ମାଆଙ୍କର ପ୍ରିପାରେସନ୍ ଚାଲିଲା। ଛତୁକୁ ଧୋଇକି କାଟି ଦେଇଛନ୍ତି। ତା ଦେହରେ ବେସର ଆଉ କ'ଣ ପଡ଼ିବ, ବେସର ପରେ ଟମାଟୋ ଆଉ ବାଡ଼ି ତୋଳିକି ଆଣିଛନ୍ତି କଞ୍ଚା ଲଙ୍କା, ତାକୁ ପକେଇବେ। ତାପରେ ତାକୁ ପୁରା ବନ୍ଧା ହେଇକି ଚୁଲିରେ ପଡ଼ିବ। ଦେଖନ୍ତୁ ସେ କେମିତି କରୁଛନ୍ତି। କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରିକି କାଟି, ତାପରେ ଏଥିରେ ଲୁଣ ଆଉ କ'ଣ ରହିଲା, ହଳଦୀ, ଲୁଣ ହଳଦୀ ଦେଇକି ତାକୁ ଭଲ ଭାବରେ ତେଲ ଟିକେ, ସୋରିଷ ତେଲ ଟିକେ ପୁଣି ପକେଇଲେ। ତାପରେ ତାକୁ ଭଲ ଟିକେ ମିଶା ହବ। ଦିଟା କରିବା କି? ହଁ, ତ ଗୋଟେ ଗୋଟେରେ ଯଦି ହବ ନା ଦିଟା କରିଦିଅ। ନାଇଁ, ଦିଟା ହବ। କିଏ ବଞ୍ଚିବ କହିବ ସେ ଗରମରେ। ଭାତ ଖାଇବା। ହଁ, ସେତିକି ଥାଉ, ସେତିକି। ଆଉ ଗୋଟେ କରି ହେଇଯିବ ତ। ପୁରା ଭଲକି ବାନ୍ଧି ଦିଅ। ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ତ ଗାଁରେ ଆମର ସବୁ ସୁବିଧା, କାଠ ଜାଳ ସବୁ ସୁବିଧା। ଆମର ଫାଷ୍ଟ ସକାଳୁ ଉଠିଲା ମାନେ ଆଗ ଚୁଲିରେ ଭାତ ବସେ। ଆଉ ସବୁ ବାକି ଗ୍ୟାସ୍ରେ ସେମାନେ କରନ୍ତି, ବାକି ଚୁଲିରେ ଭାତ ବସେ। ଚୁଲିରେ ଭାତ ବସାଇଲା ପରେ ଯେଉଁ ନିଆଁଟା ରୁହେ, ବାର ଦେଖିକି ତା ଦେହରେ ସବୁ ପୋଡ଼ାପୋଡ଼ି, ବାଇଗଣ, ଟମାଟୋ, ଆଳୁ ସବୁ ପୋଡ଼ାପୋଡ଼ି ହୁଏ। ଆଉ ଏବେ ଆମର ଛତୁ ପୋଡ଼ା ହେଇଗଲା। ମା ପକେଇକି ତାପରେ ଯେଉଁ ନିଆଁ ଗୁଡ଼ାକ ଥିଲା, ତାପରେ କଭର୍ କରିଦେଲେ, ସେ ଭଲକି ସିଝିବ ବୋଲି। ତ ଆଜି ଖାଇବାଟା ବହୁତ ବଢ଼ିଆ ହେବ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।